ଯିଏ ବି କଲରା ଖାଉନି, ଏଇଟା ଥରେ ବନାଅ, ଖାଅ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ପ୍ଲେଟ୍ରେ ମୁଁ ମାଛ ମୁଣ୍ଡ ଭଜା, ଜିରା, ଶୁଖିଲା ଲଙ୍କା, ହଳଦୀ, ସୋରିଷ ବଟା, ପଞ୍ଚଫୋଡ଼ଣ, ପିଆଜ, ଚିକେନ୍ ମସଲା, କଲରା, ଆଳୁ ଆଉ କ'ଣ ବାଇଗଣ କାଟିକି ନେଇଯାଇଥିଲି। ତେଲ ପକେଇଲି, ତାପରେ କଲରାକୁ ଭାଜିଦେବି। ତାକୁ ତେଲ, ହଳଦୀ, ଲୁଣ ପକେଇକି ତାକୁ କଲରାକୁ ଭାଜିଦେବି ଭଲସେ। ଭାଜି ଦେଇ ସାରିଲା ପରେ ସେଟା ବାହାର କରିକି ପୁଣି ତେଲ ପକେଇବି। ତେଲ ପକେଇଲା ପରେ, ଭାଇ, ସିରିୟସଲି ଏଇଟା ବନାଅ, ଖାଅ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବି କଲରା ଖାଇବାକୁ ଏତେ ଇଚ୍ଛା କରନି, ସେମାନଙ୍କୁ ବି ଭଲ ଲାଗିବ। ମାନେ ନୁହେଁ ଯେ ବିଲକୁଲ ଭଲ, ବହୁତ ଭଲ ଲାଗିବ, ଖାଅ ଥରେ। ତାପରେ ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କା ଟିକେ ଲାଲ ହେଇଗଲା ପରେ ସେଥିରେ ପଞ୍ଚଫୁଟଣ ପକେଇବି। ତାପରେ ପକେଇବି ଟିକେ ଗୋଟା ଜିରା, ପକେଇଦେବି ଅଳ୍ପ। ତାପରେ ଭାଇ, ମୁଁ ପ୍ରଶ୍ନ ଯେଉଁ ପଚାରିବି, ତାର ଉତ୍ତରଟା କାହିଁ ଦେଉଛନ୍ତି ଆପଣ? ପ୍ରଶ୍ନ ଗୁଡ଼ାକରେ କେହି ଉତ୍ତର ଦେଉନାହାନ୍ତି। ତାପରେ ଆମର ଦେବି ଏଇଟା ପିଆଜ। ପିଆଜ ପକେଇକି ତାକୁ ଟିକେ ଭାଜିଦେବି। ତାପରେ ରସୁଣ ଦେବି, ଅଳ୍ପ ଛେଚିକି ତାକୁ ଦେବି। 2ଟା ରସୁଣକୁ ଛେଚିକି ପକେଇଦେବି। ପକେଇ ସାରିଲା ପରେ ସେଥିରେ ପକେଇଦେବି ଆମର କଟିକି ରଖିଥିବା ବାଇଗଣ ଆଉ ଆଳୁ। ତାକୁ ଟିକେ ଭାଜିଦେବି, ହଳଦୀ ଲୁଣ ପକେଇକି ଭାଜିଦେବି। ଭାଜି ଦେଇ ସାରିଲା ପରେ ତାପରେ ସେଥିରେ ମାଛ ମୁଣ୍ଡ ପକେଇଦେବି। ମାଛ ମୁଣ୍ଡଟା ପକେଇ ଦେଇକି ତାପରେ ହଳଦୀ ଲୁଣ ପକେଇକି ତାକୁ ଭଲସେ ନା ଗୋଳେଇ ଦେବି। ଦେଖନ୍ତୁ, ଏମିତି ଭଲସେ ନା ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ସେମିତି ସେ ଶୁଖାରେ ହିଁ ତାକୁ କଭର୍ ଲଗେଇଦେବେ। ତାପରେ ପାଞ୍ଚ 4-5 ମିନିଟ୍ ପରେ ଦେଖିବେ, ସେଇଟା ଟିକେ ହେଇଯାଇଥିବ। ଦେଖନ୍ତୁ, ମାଛ ମୁଣ୍ଡଟା ପକେଇଥିଲି, ଏ ଦେଖନ୍ତୁ ମାଛ ମୁଣ୍ଡଟା। ହଁ, ମାଛ ମୁଣ୍ଡ ପକେଇ ତାକୁ ଛେଚିଦେବେ। ତାପରେ ସେଥିରେ ଟିକେ ସେଇ ପାଣି ପକେଇଦେବେ, ମସଲା ସୋରିଷ ବଟା ପାଣି ପକେଇ ଦେଇକି ତାକୁ ପାଣି କରି ପକେଇଦେବେ। ତାପରେ ସେଥିରେ ତାକୁ ଆଉଥରେ ପୁଣି ଘୋଡ଼େଇ ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ସାରିଲା ପରେ ତାକୁ ବାହାର କରିଦେବେ। ଭାଇ, ମୋ ପ୍ରଶ୍ନର ଉତ୍ତରଟା ଦେଉନାହାନ୍ତି ଯେ କେହି। ପ୍ରଶ୍ନ ଗୁଡ଼ାକର ଉତ୍ତର ଜାଣିନାହାନ୍ତି ନା କହିବାକୁ ଇଚ୍ଛା କରୁନାହାନ୍ତି? କୁହନ୍ତୁ ଟିକେ, ଚେଷ୍ଟା କରନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ତା ମଧ୍ୟରେ ଚିକେନ୍ ମସଲା ପକେଇ ଦେଇଛି ମୁଁ। ଚିକେନ୍ ମସଲା ପକେଇଦେବେ। ଚିକେନ୍ ମସଲା ପକେଇ ପୁଣି ତାକୁ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ କଲରା ପକେଇଦେବେ। କଲରା ପକେଇକି ପୁଣି ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ପୁଣି ଟିକେ ଭାମ୍ପ ମାନେ କଭର୍ କରିଦେବେ। ତାକୁ କଭର୍ କରିଦେବେ 2 ମିନିଟ୍ ପାଇଁ। 2 ମିନିଟ୍ କଭର୍ କରିସାରିଲା ପରେ ବାହାର କରିବେ, ମାନେ ତାର କଭର୍ଟାକୁ ବାହାର କରିବେ। ଏଇ ତ ରେଡ଼ି ହେଇଗଲା, ଆଉ କ'ଣ? ତାପରେ ଏନ୍ଜୟ କରନ୍ତୁ ଭାତ ସହିତ, ପଖାଳ ସହିତ। ଆମର ଭାଇ ଦେଶୀ ଲୋକ, ପଖାଳ।